ସାଙ୍ଗ ମାନେ ଜୟ ଜଗନ୍ନାଥ। ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ଜାଣିଛନ୍ତି ମୁଁ ଢେଙ୍କାନାଳରୁ, ଆଉ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ସମସ୍ତେ ଆସିବେ ନିଶ୍ଚିନ୍ତ ବୁଲିକି ଯିବେ। ଆଉ ଘରେ ବହୁତ କୁଣିଆ ଅଛନ୍ତି ଆକ୍ଚୁଆଲି, ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନି। ଯେହେତୁ ହାଉସ୍ ୱାଇଫ୍, ଘରେ ସମସ୍ତଙ୍କ କଥା ଦେଖିବା ପାଇଁ ପଡ଼ୁଛି। ଭିଡ଼ିଓ ଜମା ବି ବନେଇ ପାରୁନି, କ'ଣ କରିବି। ଆଉ ଟିକେ 2-4 ଦିନ ପରେ ଟିକେ ଫାଙ୍କା ହେଇଗଲା ପରେ ଭିଡ଼ିଓ ବନେଇବି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି, ସେଇଟା ବହୁତ ପୂର୍ବରୁ ବନେଇଥିଲି, ଆଜି ଏଡ଼ିଟିଂ କରିକି ଛାଡ଼ୁଛି ଆପଣମାନଙ୍କ ପାଖକୁ। ଗୋଟେ ରଫଲ୍ସ ଟାଇପ୍ର ଆସୁନି, ଏମିତି ସ୍ଲିଭ୍ ଝୁଲିକି ରହୁଥିବ, ଷ୍ଟୋନ୍ ଲାଗିଥିବ ସବୁ ତଳେ, ଷ୍ଟୋନ୍ ସରି କହୁଛି, ଲେସ୍ ଲାଗିଥିବ, ହ୍ୟାଙ୍ଗିଂ ଲେସ୍, ସେଇ ଟାଇପ୍ର ଜଣେ ବନେଇବାକୁ ଦେଇଥିଲି। ମୁଁ ଆଗରୁ ବି ବନେଇଛି ଜଣେ ଦୁଇ ଜଣଙ୍କର, କିନ୍ତୁ ସେଇଟା ମୁଁ ଭିଡ଼ିଓ ବନେଇ ନଥିଲି। ଏଇଟା ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଟା ପ୍ରଥମେ ଏପଟ ସାଇଡ଼୍ଟା ଦେଖନ୍ତୁ ନେଇଛି 4 ଇଞ୍ଚ, ଲମ୍ବାଟା ନେଇଛି ଟୋଟାଲ୍ 13 ଇଞ୍ଚ, ଆଉ ଏଇଟା ଏମିତି ନେଇଛି 7 ଇଞ୍ଚ, 7.5 ଇଞ୍ଚ। ଆମେ ଖୋଲିବା ଯେଉଁ ସାଇଡ଼୍ 7.5 ଇଞ୍ଚ ନେଇଛି, ଧରନ୍ତୁ 15 ଇଞ୍ଚ, ତାକୁ ଆମେ ଫୋଲ୍ଡ କରିବା। ବର୍ତ୍ତମାନ ଫୋଲ୍ଡ କରିବା, ଫୋଲ୍ଡ କରି ସାରିକି ତାକୁ ପୁରା ଶେଷ ପର୍ଯ୍ୟନ୍ତ ଏମିତି ପୁରା ସରୁ କରିକି ଫୋଲ୍ଡ କରିବେ। ଆଉ ତା ଉପରେ ଆମେ ଯେଉଁ ଲେସ୍ଟା ଲଗାଇବା ତାରି ଉପରେ ହିଁ ଲଗାଇବା। ଦେଖନ୍ତୁ, ଫୋଲ୍ଡ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଇଟା ରେଡ଼୍ କଲର୍ ଉପରେ ହ୍ୱାଇଟ୍ କଲର୍ ଷ୍ଟୋନ୍ ଥିଲା, ତେଣୁ ମୁଁ ଏଠି ହ୍ୱାଇଟ୍ କଲର୍ ଷ୍ଟୋନ୍ ଆଟାଚ୍ କରୁଛି। ଯେଉଁ ସାଇଡ଼୍ରେ ଦେଖନ୍ତୁ ମୁଁ ଫୋଲ୍ଡ କରିଥିଲି, ସେଇ ଫୋଲ୍ଡ ଉପରେ ହିଁ ଏଇଟା ମୁଁ ଆଟାଚ୍ କରୁଛି। ଆପଣମାନେ, ମୁଁ ଏଇଟା ଉପର ପଟେ ଲେସ୍ଟା ଆଟାଚ୍ କରୁଛି। ଆପଣମାନଙ୍କୁ ଯଦି ଲେସ୍ର ବର୍ଡ଼ରଟା ପସନ୍ଦ ନାହିଁ, ତାହେଲେ ଆପଣ ଏଇଟା ତଳ ପଟେ ବି ଆଟାଚ୍ କରିପାରିବେ। ଦେଖନ୍ତୁ, ଏବେ ଏଇଟା 1.5 ଇଞ୍ଚ ଗ୍ୟାପ୍ରେ, ପ୍ରାୟ 1 ଇଞ୍ଚ 1.5 ଇଞ୍ଚ ଏମିତି ଗ୍ୟାପ୍ରେ ମୁଁ ଏଇଟା ଦେଇଦେଇଛି, ଗୋଟେ ମାର୍କ କରିଦେଇଛି ଚକ୍ରେ, ଯେଉଁଥିପାଇଁ ଆମକୁ ତା'ର କୁଞ୍ଚିଟା ପକାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, କୁଞ୍ଚିଟା ପକାଇ ସାରିଲା ପରେ ଆମର 4ରୁ 4.5 ଇଞ୍ଚ ରହିବା ଦରକାର ସାଇଡ଼୍ଟା। ଦେଖନ୍ତୁ, ଏପଟଟା ସରିଗଲା ଯେମିତି, ସେମ୍ ଆମେ ସେପଟଟା ବି ସେମିତି କରିଦେବା। ଏପଟଟା ବି ସେମିତି ଫୋଲ୍ଡ କରିବା, ଶେଷ ପର୍ଯ୍ୟନ୍ତ ନେଇଯିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇଟା ବି ନେଇଯିବା। ଏପଟଟା ଯେତିକି ରହିବ, ଯେମିତି 4.5 କିମ୍ବା 4 ଇଞ୍ଚ, ଆମେ ଏପଟ ସାଇଡ଼୍ଟା ବି ଅପୋଜିଟ୍ ସାଇଡ଼୍ଟା ବି ସେମିତି ଆମେ 4 କିମ୍ବା 4.5 ଇଞ୍ଚ ତକ ରଖିବା। କାହିଁକିନା ଦୁଇ ପଟ ସାଇଜ୍ ରହିଲେ ହିଁ ଆମର ସ୍ଲିଭ୍ ଉପରେ, ଯେତେବେଳେ ଛୋଟ ସ୍ଲିଭ୍ ଉପରେ ଯେତେବେଳେ ଏଇଟାକୁ ଆଟାଚ୍ କରିବା, ଦୁଇ ପଟୁ ସମାନ ଭାବରେ ଆମର ଫ୍ରିଲ୍ଟା ରହିବ, ଯାହାଫଳରେ କି ସାଇଜ୍ ଦେଖାଯିବ ଟିକେ। ଆଉ ଏଇଟା ଦେଖନ୍ତୁ, ପ୍ରଥମେ ମୁଁ ଏଇ ଛୋଟ ସ୍ଲିଭ୍ରେ ମିଡ଼ିଲ୍ ପଏଣ୍ଟରେ ଦେଖନ୍ତୁ ଗୋଟେ ଛୋଟ କଟ୍ ଲଗାଇଛି। ସେଇ କଟ୍ରୁ ମୁଁ ଏଇଟା ଫାଷ୍ଟ ମାପିଦେବି କେତେ ବାଟ ହେଉଛି। ଗୋଟାଏ ଫ୍ରିଲ୍ ଜମା ଦେବା, ବାକି ତାପରେ ଏଇଟା ଦେଖନ୍ତୁ ମାପିକି କହୁଛି। ଗୋଟାଏ ଫ୍ରିଲ୍ ରହିବ, ଯେଉଁ 4 ଇଞ୍ଚ ମୁଁ ଦେଇଛି, ସେଇ 4 ଇଞ୍ଚ ବାଦ ଆଉ ଯେଉଁତକ ଗ୍ୟାପ୍ ରହୁଛି, ସେଇଥିରେ ଗୋଟାଏ ଫ୍ରିଲ୍। ଏଇଟା ଦେଖନ୍ତୁ, ଏପଟକୁ 2.5 ଇଞ୍ଚ, ଏପଟକୁ 2.5 ଇଞ୍ଚ ମିଡ଼ିଲ୍ ପଏଣ୍ଟରୁ ଦେଲା ପରେ, ଏପଟକୁ 4.5 ଇଞ୍ଚ, ପୁଣି ଏପଟକୁ ବି 4.5 ଇଞ୍ଚ ମୁଁ ଦେଇଦେଲି। ଦେଖନ୍ତୁ, ଯେଉଁଟା ଜଏଣ୍ଟ କରିବା, ଯେଉଁ 4.5 ଇଞ୍ଚର ଯେଉଁ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ, ଯେତିକି ବାଟ ହେଇଛି ସେତିକି ବାଟ ହିଁ ଦେଖନ୍ତୁ, 4.5 ଇଞ୍ଚ ହିଁ ହେଇଛି। ସେତିକି ବାଟରେ ହିଁ ଏତକ ଆଟାଚ୍ ହେଇଯିବ, ଯେଉଁ କୁଞ୍ଚି ତକ। ଆଉ ତାପରେ ମଝିରେ ଯେଉଁ ଗ୍ୟାପ୍ ରହୁଛି ଆମର ମିଡ଼ିଲ୍ ପଏଣ୍ଟକୁ, ସ୍ଲିଭ୍ର ମିଡ଼ିଲ୍ ପଏଣ୍ଟକୁ, ସେଇତକ ଆଡ଼ଜଷ୍ଟ କରିବା ପାଇଁ ଆମକୁ ଗୋଟାଏ ହିଁ କୁଞ୍ଚି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଜଷ୍ଟ ଆଉ ଗୋଟାଏ କୁଞ୍ଚି, ମୁଁ ଏଠି ଏଇଟା ଆଡ଼ଜଷ୍ଟ କରୁଛି, ଗୋଟାଏ କୁଞ୍ଚି ଲଗାଇଲି। ମୋର ଷ୍ଟାଣ୍ଡଟା ସାଙ୍ଗମାନେ ଆସିଥିଲା,
ମୁଁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି ମିଶୋରୁ, କିନ୍ତୁ ସେଇଟା ବ୍ରୋକେନ୍ ଆସିଥିଲା। ଆକ୍ଚୁଆଲି ଯେଉଁଟା ମୋବାଇଲ ହୋଲ୍ଡର ଯେଉଁଟା ଥାଏ ସେଇଟା ଗୋଟେ ସାଇଡ଼୍ରୁ ଭାଙ୍ଗିକି ଥିଲା। ମୁଁ ସେଇଟା ଆଉଥରେ ତାକୁ ରିଟର୍ନ ମାରିଛି ଏକ୍ସଚେଞ୍ଜ କରିବା ପାଇଁ। ସେଇଟା ଆସିନି, ଆସିଗଲା ପରେ ମୁଁ ଟିକେ କ୍ଲିଅର ଭିଡ଼ିଓ ବନେଇ ପାରିବି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଝିଆରୀକି ମୁଁ କହିଥିଲି, ସେ ଫୋନ୍ଟା ଧରିଛି ଭଲ ଭାବରେ, ସିଏ ନିଡ଼ିଲ୍ ପଏଣ୍ଟ ପାଖକୁ ସିଏ ଏତେ କ୍ୟାମେରା ଦେଇପାରୁନି। ତଥାପି ଛୋଟ ପିଲା ଧରିକି ଏତେ ସମୟ ଛିଡ଼ା ହେଇଥିଲା, ତାକୁ ବହୁତ ଧନ୍ୟବାଦ ଦେଇଛି। ଦେଖନ୍ତୁ ଏବେ ଆମର ରେଡ଼ି ହେଇଗଲା ବନିକି ସ୍ଲିଭ୍ଟା। ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଥ୍ୟାଙ୍କ ୟୁ।